ଡିଏପି ସାର ଆମେ ଜାଣିଛେ ଗୋଟେ ମୂଳ ସାର, 18-46-0 ଡିଏପି। ତାହା ରୋଇବା ପୂର୍ବରୁ ବା କାଦୁଅ କରିବା ପୂର୍ବରୁ ପ୍ରୟୋଗ କରାଯାଏ। ବହୁତ କଷ୍ଟଲି ତା'ର ସାର, ପଇସା ବହୁତ ଖର୍ଚ୍ଚ ହୁଏ। ତା ବଦଳରେ ଆମେ ଯଦି ନାନୋ ଡିଏପି ସ୍ପ୍ରେ କରିବା, ସେଇ ଏଫିସିଏନ୍ସି ମଧ୍ୟ ମୋର୍ ଦାନ୍ 90%। ତେଣୁ ଆମେ ରୋଇବାର 7 ଦିନ ପରେ ଧାନ ଗଛ ଯେତେବେଳେ ଷ୍ଟ୍ରଙ୍ଗ ହେଇଯାଏ, ତା'ର ଚେର ଧରେ, ସେ ହୃଷ୍ଟପୃଷ୍ଟ ହେଇ ଠିଆ ହୁଏ, ତାପରେ 7 ଦିନ ପରେ ଆମେ ମୂଳ ସାର ହିସାବରେ ନାନୋ ଡିଏପି ସ୍ପ୍ରେ କରିପାରିବା। ସେଇ ଲିଟରକୁ 4 ଏମ୍ ଏଲ୍ ଲେଖା, ଗୋଟେ ଟାଙ୍କିରେ 60 ଏମ୍ ଏଲ୍, 15 ଲିଟରିଆ ଟାଙ୍କିରେ 60 ଏମ୍ ଏଲ୍ ସ୍ପ୍ରେ କରିପାରିବା। କିମ୍ବା 500 ml nano DAP bottle ଆମେ 50 ଏମ୍ ଏଲ୍ ହିସାବରେ 10 ଟାଙ୍କି ହିସାବରେ ସ୍ପ୍ରେ କରିପାରିବା। ନାନୋ ଡିଏପି ସ୍ପ୍ରେ କରିବା ଦ୍ୱାରା ଆମର ଡିଏପିରେ, 18-46-0 ଡିଏପିରେ ୟୁରିଆ ରହୁଛି ଆଉ ସୁପର ରହୁଛି। ସୁପର ସାର କ'ଣ କରେ? ଏଇଟା ହେଉଛି ମୂଳ ସାର, ଚେର ତିଆରି କରିବାରେ ସାହାଯ୍ୟ କରେ, ଚେରର ବୃଦ୍ଧି ଓ ବିକାଶରେ ମଧ୍ୟ ସାହାଯ୍ୟ କରେ। ତେଣୁ ଯେତେ ଆମେ ଦାନାଦାର ସାର ଏବଂ ଦାନାଦାର ବିଷ ଆମେ ପକାଇବା, ସେଇଟା ମାଟି ପାଇଁ ବିଷାକ୍ତ, ଜଳବାୟୁ ପ୍ରତି ବିଷାକ୍ତ, ପରିବେଶ ପ୍ରତି ବିଷାକ୍ତ ଏବଂ ମାଟିରେ ଯେଉଁ ଆମର କୃଷକ ବନ୍ଧୁ ବା ଆମର ଉପକାରୀ କୀଟ ସବୁ ଅଛନ୍ତି, ଜିଆ ହେଉ, ବେଙ୍ଗ ହେଉ, ସାପ ହେଉ, ବିଭିନ୍ନ ପ୍ରକାର ଉପକାରୀ ଜୀବାଣୁ ମଧ୍ୟ ରହୁଛନ୍ତି ମାଟିରେ, ଶହ ଶହ ହଜାର ହଜାର ବ୍ୟାକ୍ଟେରିଆ ରହୁଛନ୍ତି। ଏସବୁ ବିଷାକ୍ତ ସାର ପକାଇବା ଦ୍ୱାରା, ଦାନାଦାର ସାର ହେଉ ବା କେମିକାଲ ଔଷଧ ହେଉ, ପକାଇବା ଦ୍ୱାରା ସେସବୁ ତାଙ୍କର ସଂଖ୍ୟା କମି କମି ଯାଉଛି। ନାନୋ ଡିଏପି ପକାଇଲେ ଆଉ ସେ ମାଟିରେ ପ୍ରୟୋଗ ହେବନି, ଡାଇରେକ୍ଟ ପତ୍ର ଉପରେ ପଡ଼ିବ, ସିଞ୍ଚନ ହେବ, ଗଛ ଉପରେ ପଡ଼ିବ। ତେଣୁ ମାଟିର ଏହା ସହ କୌଣସି ସମ୍ପର୍କ ନାହିଁ, ମାଟି କୌଣସି ପ୍ରକାର ଖରାପ ହେବାର ପ୍ରଶ୍ନ ଉଠୁନାହିଁ। ତେଣୁ ପତ୍ର ଉପରେ ପଡ଼ିଲେ ପତ୍ର ଡାଇରେକ୍ଟ ଗ୍ରହଣ କଲା ଏବଂ ସିଏ ହୃଷ୍ଟପୃଷ୍ଟ ହେଇକି ବଢ଼ିଲା, ତାର ଡାଇରେକ୍ଟ ବିଭିନ୍ନ ଅଙ୍ଗକୁ ସିଏ ଗଲା। ତେଣୁ ଏଫିସିଏନ୍ସି ହେଉଛି ମୋର୍ ଦାନ୍ 90%। ୟାକୁ ମଧ୍ୟ ବିହନ ବିଶୋଧନ କରିହେବ। ବିହନ ସହିତ ଗୋଳାଇ ଆପଣ ଯେତେବେଳେ ତଳି ପକାଉଛନ୍ତି, ତା ପୂର୍ବରୁ ବିହନ ସହିତ ଗୋଳେଇ ଆପଣ ମଧ୍ୟ ପକାଇଲେ ଇଏ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଗଛ ହୃଷ୍ଟପୃଷ୍ଟ କରାଇବ। ଡିଏପି ସହିତ ମଧ୍ୟ, ଡିଏପି ବସ୍ତା ବର୍ତ୍ତମାନ 1700 ଟଙ୍କା ପର 50 କେଜି ବସ୍ତାକୁ। ତେଣୁ ଆପଣ ନାନୋ ୟୁରିଆ ବଟଲଟେ କିଣିଲେ 220 ଟଙ୍କା। ଆପଣ ଟ୍ରାନ୍ସପୋର୍ଟେସନ୍ ମଧ୍ୟ ସୁବିଧା। ନାନୋ ଡିଏପି ବଟଲଟେ କିଣିଲେ ଆପଣ ଟ୍ରାନ୍ସପୋର୍ଟେସନ୍ ସୁବିଧା, ଆପଣ ପରିବା ବ୍ୟାଗ୍ରେ ଆଣିଲା ପରି ଆପଣ ବ୍ୟାଗ୍ରେ, ମୋଟରସାଇକେଲରେ କି ସାଇକେଲରେ ଧରିକି ଆସିପାରିବେ ଏବଂ ପରିବେଶ ଅନୁକୂଳ, ଖର୍ଚ୍ଚ କମିବ ଏବଂ ଅମଳ ମଧ୍ୟ ବଢ଼ିବ ଏବଂ ଏଫିସିଏନ୍ସି, ତା'ର ଉପକାରିତା ଦାନାଦାର ଯେଉଁ ଡିଏପି ସାର ଅପେକ୍ଷା ମୋର୍ ଦାନ୍ 90% ଅଧିକ।